ଖାଲି ପେଟରେ ସକାଳୁ ଖାଆନ୍ତୁ ଗୋଟିଏ ସେଓ। ମାଇଗ୍ରେନ୍ ଠାରୁ ମଧୁମେହ ପର୍ଯ୍ୟନ୍ତ ସବୁ ରୋଗକୁ କରିବ ଦୂର। ଡାକ୍ତରମାନେ କୁହନ୍ତି ଯେଉଁ ବ୍ୟକ୍ତି ପ୍ରତିଦିନ ଖାଲି ପେଟରେ ଗୋଟିଏ ଲେଖାଏଁ ସେଓ ଖାଆନ୍ତି ସେମାନେ ଅନେକ ପ୍ରକାର ରୋଗରୁ ଦୂରେଇ ରୁହନ୍ତି। ପ୍ରତିଦିନ ଗୋଟିଏ ସେଓ ଅନେକ ରୋଗକୁ ମାତ ଦେଇଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣା ଅଛି, ସେଓ ମାଇଗ୍ରେନ୍ ଭଳି ଭୟଙ୍କର ରୋଗ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ସେଓର ଫାଇଦା, ଯାହାକୁ ଜାଣିଲା ପରେ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଓର ସେବନ କରି ଆପଣ ମାଇଗ୍ରେନ୍ର ଯନ୍ତ୍ରଣାକୁ ମାତ ଦେବା ସହିତ ଆହୁରି ଅନେକ ରୋଗରୁ ଆରାମ ପାଇପାରିବେ। ଯେଉଁ ଲୋକ ମଧୁମେହରେ ପୀଡ଼ିତ ସେମାନଙ୍କ ପାଇଁ ସେଓ ବହୁତ ଉପକାରୀ। ଏଥିସହିତ ଇନ୍ସୁଲିନ୍ର ଉପଯୋଗକୁ ମଧ୍ୟ ସେଓ କମ୍ କରିଥାଏ। ସକାଳୁ ପ୍ରତିଦିନ ଖାଲି ପେଟରେ ସେଓର ସେବନ କରିବା ଦ୍ୱାରା ପେଟ ସମସ୍ୟାରେ ଜଡ଼ିତ ବ୍ୟକ୍ତି ଏଥିରୁ ଆରୋଗ୍ୟ ପାଇପାରିବେ। ଯଦି ସେଓକୁ ତାହାର ଚୋପା ସହିତ ଖାଉଛନ୍ତି ତେବେ ଏହାଦ୍ୱାରା କବ୍ଜ ମଧ୍ୟ ଠିକ୍ ହୋଇଯିବ। ସେଓରେ ଏମିତି ତତ୍ତ୍ୱ ରହିଥାଏ ଯାହା କୋଲେଷ୍ଟ୍ରଲକୁ କମ୍ କରିଥାଏ। ରାତିରେ ସେଓକୁ କାଟି ରଖି ସକାଳୁ ଖାଲି ପେଟରେ ଖାଇଲେ ମାଇଗ୍ରେନ୍ ଏବଂ ମୁଣ୍ଡବ୍ୟଥା ଭଳି ସମସ୍ୟାରୁ ଆରାମ ମିଳିଥାଏ। ଯେଉଁ ଲୋକ ରକ୍ତହୀନତା ରୋଗରେ ପୀଡ଼ିତ ସେମାନେ ପ୍ରତିଦିନ ସେଓ ଜୁସ୍ ଖାଇବା ଦ୍ୱାରା ଲାଭ ମିଳିଥାଏ। ସେଓ କାଶ ସମୟରେ ବହୁତ ଲାଭକାରୀ ହୋଇଥାଏ। ସେଓର ଜୁସ୍ ସହିତ ଅଳ୍ପ ମିଶ୍ରି ଏବଂ କଳା ମରିଚ ମିଶାଇ ସବୁଦିନ ପିଇଲେ କାଶ ଠିକ୍ ହୋଇଯାଇଥାଏ। ଯଦି ଆପଣ ଦିନରେ 2-3 ସେଓ ଖାଉଛନ୍ତି ତେବେ ଏହା ପୁରା ଦିନର ଆଇରନ୍ର ଅଭାବକୁ ପୂରା କରିଥାଏ।